ଇଣ୍ଡିଆନ୍ ମଡେଲ୍ ଆଣ୍ଡ ଟେଲିଭିଜନ ଆକ୍ଟ୍ରେସ୍ ଟିନା ଦତ୍ତାଙ୍କୁ ଦେଖିବାକୁ ମିଳିଥିଲା ଏୟାରପୋର୍ଟରେ। ସେ ବ୍ଲୁ ସ୍ପୋର୍ଟସ୍ ଡ୍ରେସ୍ ପିନ୍ଧିଥିବା ବେଳେ ଗର୍ଜିଓ ସ୍ପେକ୍ ତାଙ୍କ ଲୁକ୍କୁ ବହୁତ ଏନହାନ୍ସ କରୁଥିଲା। କଲର୍ସ ଟିଭିର ଲଙ୍ଗ୍ ରନିଂ ପପୁଲାର ସୋପ୍ ଅପେରା ଉତ୍ତରନରେ ଛା ଆଣ୍ଡ ମେଥିର ଡବଲ ରୋଲ୍ ତାଙ୍କୁ ପପୁଲାରିଟି ଦେଇଥିଲା। ଏହି ସୋ 2019-2015 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ଲି 6 ଇୟର୍ ଚାଲିଥିଲା। ତେବେ 2016ରେ ଫିୟର୍ ଫ୍ୟାକ୍ଟର ଖତରୋଁ କେ ଖିଲାଡ଼ିରେ ନଜର ଆସିବା ପରେ ସେ ମାଇଥୋଲୋଜିକାଲ ସୋ ସାନି ଏବଂ ସୁପର ନ୍ୟାଚୁରାଲ ହରର ସିରିଜ୍ ଡାୟନରେ ନଜର ଆସିଥିଲେ। ମାତ୍ର 5 ବର୍ଷ ବୟସରେ ସେ ଟେଲିଭିଜନ ସିରିଏଲ୍ ସିଷ୍ଟର ନିବେଦିତାରେ ପ୍ରଥମେ ନଜର ଆସିଥିଲେ। ତାଙ୍କୁ ରିତୁପର୍ଣ୍ଣା ଘୋଷଙ୍କ 2003 ମୁଭି ଚୋଖେର ୱାଲିରେ ଐଶ୍ୱର୍ଯ୍ୟା ରାୟଙ୍କ ସହ ମଧ୍ୟ ଦେଖିବାକୁ ମିଳିଥିଲା। ରେ ସଞ୍ଜୟ ଦତ୍ତ ସୈଫ ଅଲ୍ଲୀ ଖାନ୍ ଓ ବିଦ୍ୟା ବାଲନ୍ ଷ୍ଟାରର ପରିଣୀତାରେ ବିଦ୍ୟାଙ୍କ ଛୋଟବେଳ ରୋଲ୍ରେ ଦେଖିବାକୁ ମିଳିଥିଲା। ପରେ ପରେ 2008ରେ ବେଙ୍ଗାଲୀ ଫିଲ୍ମ ଚିରଦିନୀ ତୁମି ଯେ ଆମାରେ ତାଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ। ଲାଷ୍ଟ ତାଙ୍କୁ 2020ରେ Z5ର ୱେବ୍ ସିରିଜ୍ ନକ୍ସଲ ବାରିରେ କେତ୍କି ରୋଲ୍ରେ ଦର୍ଶକ ଦେଖିଥିଲେ। ତେବେ ଦେଖିବା କ'ଣ ରହିଛି 2021ରେ ଟିନା ଦତ୍ତାଙ୍କ ତାଙ୍କ ଫ୍ୟାନ୍ସଙ୍କ ପାଇଁ ତାଙ୍କ ଭେଟି।